କୁହାଯାଏ ବର୍ଷର ସବୁଠାରୁ ଦୁର୍ଲଭ ଏକାଦଶୀରେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମିଳିଯାଏ ତେବେ ଜୀବନର ଅନେକ ଅଧୁରା ଇଚ୍ଛା ପୂରଣ ହୋଇଯାଏ। ଆଜି ସେଇ ପବିତ୍ର ପଦ୍ମିନୀ ଏକାଦଶୀରେ ଆମେ ବାହାରିଛୁ ଜଗନ୍ନାଥ ଧାମ ପୁରୀକୁ। ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ। ଯେତେବେଳେ ନିଜ ଲୋକ ମଧ୍ୟ ହାତ ଛାଡ଼ି ଦିଅନ୍ତି ସେହି ସମୟରେ ସ୍ୱୟଂ ଭଗବାନ ନିଜ ହାତ ବଢ଼େଇ ଦିଅନ୍ତି। ଏ କଥା ମୁଁ ସେତେବେଳେ ବିଶ୍ୱାସ କଲି ଯେତେବେଳେ ମୁଁ ମଳ ମାସର ମାହାତ୍ମ୍ୟ ବିଷୟରେ ଜାଣିଲି। ଯେତେବେଳେ ପୁରା ସମାଜ ତାକୁ ଅଶୁଭ ବୋଲି କହୁଥିଲା ସେତେବେଳେ ସେ ଭଗବାନଙ୍କର ଶରଣ ପ୍ରାପ୍ତି ହେଇଥିଲା। ସେତେବେଳେ ଭଗବାନ ନିଜେ ତାକୁ କୋଳେଇ ନେଇ ତାଙ୍କର ନାଁ ପୁରୁଷୋତ୍ତମ ମାସ ଦେଇଥିଲେ। ଆଉ ଏ ମାସରେ ଯେ ଦାନ ଧର୍ମ ପୂଜା କରିବ ତାକୁ କୋଟି ପୁଣ୍ୟ ମିଳିବ। ଆଉ ଏବେ ସେ ମାସ ଚାଲିଛି। ଏ ମାସରେ ପଡ଼ୁଥିବା ଏକାଦଶୀକୁ ପୁରୁଷୋତ୍ତମ ଏକାଦଶୀ ବା ପଦ୍ମିନୀ ଏକାଦଶୀ ବି କୁହାଯାଏ। ଏହି ଏକାଦଶୀରେ ଭଗବାନଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ସେଥିପାଇଁ ଆଜି ଆମେ ପଳେଇ ଆସିଲୁ ପୁରୀ। ଫାଷ୍ଟ ଆମେ ସି ବିଚ୍କୁ ପଳେଇ ଆସିଥିଲୁ, ନୀଳାଦ୍ରି ସି ବିଚ୍। ଆଗରୁ ତ ବହୁତ ଥର ଆସିଛି, ହେଲେ ଏଇଟା ମୋର ଥିଲା ଫାଷ୍ଟ ଟାଇମ୍ ନୀଳାଦ୍ରି ସି ବିଚ୍। ଆଉ ଏତେ ଶାନ୍ତ ପରିବେଶ ମନେ ପକାଇ ଦିଏ ସେ ପିଲାଦିନର ଅନେକ ସ୍ମୃତିକୁ। ସମୁଦ୍ରର ସେ ଲହଡ଼ି ପାଦକୁ ଛୁଇଁ ଯାଉଥିଲା। ଆଉ ଆମେ ପୁରା ଫ୍ୟାମିଲି ବହୁତ ହି ଏନ୍ଜୟ କଲୁ। ବହୁତ ସାରା ମଜାମସ୍ତି କରିସାରିଲା ପରେ ଫେରିବାକୁ ଜମା ହିଁ ଇଚ୍ଛା ନଥିଲା। ଘଣ୍ଟେ ଜାଗାରେ କେତେବେଳେ 2 ଘଣ୍ଟା ଆମେ ସେଠିକି କାଟି ସାରିଲୁଣୁ ଜଣା ହିଁ ପଡ଼ିଲାନି। ଆଉ ଲେଟ୍ ନ କରି ଆମେ ସିଧା ମନ୍ଦିରକୁ ପଳେଇ ଆସିଲୁ। ଦର୍ଶନ କରିବା ପାଇଁ ଧାଡ଼ିରେ ଯାଇ ଠିଆ ହେଇଗଲୁ। ଆଉ ଏତେ ଜୋରସେ ପବନ ବର୍ଷା ହେଲା ଯେ ବର୍ଷାରେ ଭିଜି ଭିଜିକି ବି ଆମେ ଧାଡ଼ିରେ ଠିଆ ହେଇଛୁ। ଏକାଦଶୀ ପାଇଁ ସେଦିନ ପୁରା ପାଖରୁ ଭଗବାନଙ୍କୁ ଯାଇ ଭିତର କାଠ ଦର୍ଶନ କରିଲୁ। ମୋତେ ଲାଗିଲା ଯେମିତି ପୁରା ପାଖରୁ ଭଗବାନଙ୍କୁ ଦର୍ଶନ କରି ମୁଁ ମୋ କଷ୍ଟର ଫଳ ପାଇଗଲି। କେବେ ବି ଭାବିନଥିଲି ଏତେ ପାଖରୁ ଆଉ ଏତେ ଭଲସେ ଭଗବାନଙ୍କୁ ଦର୍ଶନ କରିବି ବୋଲି। ଶେଷରେ ଏତିକି କହିବି, ମଣିଷଙ୍କ ଦ୍ୱାରା ବନ୍ଦ ହେଇପାରେ ହେଲେ ଭଗବାନଙ୍କ ଦ୍ୱାରା କେବେ ବି ବନ୍ଦ ହୁଏନି। ସେ ସବୁବେଳେ ନିଜ ଭକ୍ତଙ୍କୁ ଆପଣେଇ ନିଅନ୍ତି।